ଆଜି ହେଉଛି ପହିଲି ରଜ। ଦୀର୍ଘ 2 ବର୍ଷ ପରେ ଯଦି କହିବା ରାଜଧାନୀରେ ଆଜି ବଡ଼ ଧୁମଧାମରେ ସବୁ ଗଳିକନ୍ଦିରେ ଯଦି କହିବା ରଜକୁ ପାଳନ କରାଯାଉଛି। ଆମେ ବି ଅଛୁ ଗୋଟେ ବସ୍ତିରେ ଯେଉଁଠିକି ଭିନ୍ନ ଢଙ୍ଗରେ ଆଇନା ଫାଉଣ୍ଡେସନ ତରଫରୁ ଚଳିତ ବର୍ଷ ପ୍ରଥମ ରଜକୁ ପାଳନ କରାଯାଉଛି। ଆମ ସହିତ ଆଇନା ଫାଉଣ୍ଡେସନର ମେମ୍ବରମାନେ ମଧ୍ୟ ଅଛନ୍ତି। ସେ ବସ୍ତିରେ କିଭଳି ଭାବରେ ପିଲାଙ୍କୁ ନେଇକି ଏ ବର୍ଷର ରଜ ପାଳନ କରୁଛନ୍ତି ସେ ବିଷୟରେ ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ କ'ଣ କହିବେ ଏ ବର୍ଷ? ପ୍ରଥମେ ତ ଆପଣଙ୍କୁ ରଜର ମୁଁ ଶୁଭେଚ୍ଛା ଜଣାଇବି, ତା ସହିତ ଏ ବର୍ଷ ଯଦି କହିବା ଦୀର୍ଘ 2 ବର୍ଷ ପରେ, କୋଭିଡ଼ର 2 ବର୍ଷ ପରେ ଚଳିତ ବର୍ଷ ରଜ ପାଳନ କରାଯାଉଛି, ଆପଣ ଏ ବର୍ଷ କ'ଣ ଭିନ୍ନ ଧରଣର ରଜକୁ ସେଲିବ୍ରେସନ କରୁଛନ୍ତି ସେଇଟା ପୁଣି ବସ୍ତିରେ ଆସି? ରଜ ତ ପ୍ରତିବର୍ଷ ପାଳନ ହେଉଛି, ଏ ବର୍ଷ ବି ଆମମାନେ ପାଳନ କରୁଛେ। ଗତ 2 ବର୍ଷ ଧରିକି ଯେହେତୁ ରଜ ଉତ୍ସବ ପାଳନ ବନ୍ଦ ହୋଇଯାଇଥିଲା, ତେଣୁ ଆଜି ଦିନରେ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଡେଫିନେଟଲି ଅଧିକା। ଆମେମାନେ ବି ଏଠି ପିଲାମାନଙ୍କ ସାଙ୍ଗରେ ଅଛୁ, ଆମେ ଏ ଯେଉଁ ରଜ ଉତ୍ସବ ପାଳନ କରୁଛୁ। ଆମର ଗୋଟେ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା 28 ମେ'ରୁ, ଯେଉଁଟା ଗ୍ଲୋବାଲ୍ ମେନ୍ସୁଆଲ୍ ହାଇଜିନ୍ ଡେ। ଆଉ ଆମେ ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯେଉଁଥିରେ ମେନ୍ସୁଆଲ୍ ହାଇଜିନ୍କୁ ବା ମେନ୍ସୁଏସନ୍କୁ ଗୋଟେ ଉତ୍ସବ ହିସାବରେ ପାଳନ କରାଯାଏ, ସେଟା ହେଉଛି ରଜ ଉତ୍ସବ, ଯେଉଁଥିରେ ଆମେମାନେ ସମସ୍ତେ ଜାଣିଛୁ ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି 2-3 ଦିନ 4 ଦିନ ଧରିକି। ସେଥିପାଇଁ ସବୁ ଚାଷବାସ କାମ ବନ୍ଦ ରହେ ଆଉ ସମସ୍ତେ ଉତ୍ସବରେ ମାତି ଯାଆନ୍ତି। ତ ଏଇ ଯେଉଁ ସାର କଥାଟି, ଏ କଥାଟି ଜଣାଇବା ପାଇଁ ଆମେମାନେ ଆଜିର ଏଇ ଉତ୍ସବ ଆରମ୍ଭ କରିଛୁ। ଏ ଉତ୍ସବରେ ବିଭିନ୍ନ ପ୍ରକାର ପାରମ୍ପରିକ ଜିନିଷ ତ ରହିଛି, ଯେମିତି ପିଠା ହେଲା, ପୁଚି ଖେଳ ହେଲା, ପାନଭଙ୍ଗା ହେଲା, ଏସବୁ ଜିନିଷ ତ ରହିଛି। କିନ୍ତୁ ଋତୁସ୍ରାବ ସମ୍ବନ୍ଧୀୟ କିଛି କୁଇଜ୍ ବି ରହିଛି, ଯେଉଁଥିରେ ପିଲାମାନେ ପାର୍ଟିସିପେଟ୍ କରିବେ ଆଉ ସେମାନେ ତାଙ୍କର ପ୍ରାଇଜ୍ ବି ନେବେ। ବିଭିନ୍ନ ପ୍ରକାର କମ୍ପିଟିସନରେ ସେମାନେ ସବୁ ଏଠି ପାର୍ଟିସିପେଟ୍ କରୁଛନ୍ତି, ଆମେମାନେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଆଉ ଆଜି ଯେତେ ପ୍ରକାରର ଆମର ସବୁ ଏଇ ଋତୁସ୍ରାବ ସମ୍ବନ୍ଧୀୟ ଯାହା ସବୁ ଆମର ଭିଡ଼ିଓ ଅଛି, ଯେତେ ଗୀତ ଅଛି, ସେସବୁ ପିଲାମାନଙ୍କୁ ଶୁଣାଯିବ, ଆମେମାନେ ସେ ସମ୍ବନ୍ଧରେ ବି ଆଲୋଚନା କରିବୁ। ସୋ ୱି ଆର୍ ଭେରି ହାପି ଆଣ୍ଡ ସମସ୍ତଙ୍କୁ ହାପି ରଜ, ସମସ୍ତେ ଭଲ ଭାବରେ ରଜ ସେଲିବ୍ରେଟ୍ କରନ୍ତୁ। ବହୁତ ଦିନ ପରେ ଯେମିତି ଆମର ଗୀତ ଅଛି, ବର୍ଷକେ ଥରେ ଆସିଛି ରଜ, ବୋଧେ 2 ବର୍ଷ ଥରେ ଆଜି ରଜ ଆସିଛି, ତେଣୁ ସମସ୍ତେ ନିଶ୍ଚିତ ଭାବରେ ଖୁସିରେ ଆକୁ ପାଳନ କରିବେ। ଭାବରେ ଯେଭଳି ଭାବରେ ସେ କହୁଥିଲେ 2 ବର୍ଷ ପରେ ଆଜି ଯଦି କହିବା ପୁରା ଚଳଚଞ୍ଚଳ ଓଡ଼ିଶା, ତା ସହିତ ରାଜଧାନୀ ବିଭିନ୍ନ ଅଞ୍ଚଳରେ ସମସ୍ତେ ରଜ ପାଳନ କରୁଛନ୍ତି, ତା ସହିତ ଗୋଟେ ମଧ୍ୟ ମେସେଜ୍ ସମସ୍ତଙ୍କୁ ଦେବାକୁ ଚାହୁଁଛନ୍ତି। ବସ୍ତିମାନଙ୍କରେ ଯେଉଁ ଝିଅମାନେ ଅଛନ୍ତି ବା ମହିଳାମାନେ ଅଛନ୍ତି, ତାଙ୍କୁ ମଧ୍ୟ ସଚେତନତା କରାଯାଉଛି ଋତୁସ୍ରାବକୁ ନେଇକି ଯଦି କହିବା। ଆମେ ସେ ବିଷୟରେ ଅନ୍ୟ ମଧ୍ୟ ଆଉ ଜଣେ ମଧ୍ୟ ମେମ୍ବର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ସେ ବସ୍ତିରେ ଝିଅମାନଙ୍କୁ ସଚେତନ କରାଇବେ ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ରହିଛି। ମ୍ୟାଡ଼ାମ କ'ଣ କହିବେ? ପ୍ରଥମତଃ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। 2 ବର୍ଷ ପରେ ଆମେମାନେ ପୁଣି ଆଉ ଥରେ ରଜ ପାଳୁଛେ ଏବଂ ରଜ ପାଇଁ ଏକାଠି ହେଇଛେ, ଯେଉଁଟା ଆମ ପାଇଁ ଗୋଟେ ବହୁତ ଖୁସିର ବିଷୟ। ତେବେ ଏଇଠି ଗୋଟେ କଥା କହି ରଖିବି କି ଆଇନା ସବୁବେଳେ ଚେଷ୍ଟା କରି ଆସିଛି ଗୋଟେ ସଚେତନତାର ବାର୍ତ୍ତା ଦେବା ପାଇଁ, ବିଶେଷ କରି ଋତୁସ୍ରାବ ଜନିତ ସଚେତନତାର ବାର୍ତ୍ତା, ଯେଉଁ ବିଷୟରେ କି ଲୋକମାନେ ଖୋଲାଖୋଲି ଭାବରେ କଥା ହୁଅନ୍ତିନି କି ଆଲୋଚନା କରନ୍ତିନି। ଏବଂ ଆଇନାର ଏହି ପ୍ରୟାସ ରହିଛି କିଭଳି ଭାବରେ ଏଇ ଯେଉଁ ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ଆଉ ବିଶେଷ କରି ଆମେ ସ୍ଲମ୍ରେ ଏଇଥିପାଇଁ ପାଳନ କରିବାକୁ ଚାହୁଁଛୁ ଏବଂ ଝିଅମାନଙ୍କ ସହିତ ପାଳନ କରିବାକୁ ଚାହୁଁଛୁ, କାହିଁକିନା ସେଠି ଆମକୁ ଆୱେର୍ନେସ୍ଟା ବେଶୀ ଦରକାର ଅଛି ଏବଂ ସେମାନେ ବେଶୀ ଜାଣିବା ଦରକାର, ନିଜର ପରିଚ୍ଛନ୍ନତା ଉପରେ ସେମାନଙ୍କର ଜ୍ଞାନ ରହିବା ଦରକାର। ଏବଂ ଯେହେତୁ ରଜ ହେଉଛି ଏମିତି ଏକ ପର୍ବ ଯେଉଁଠି ଆମ ମା ପୃଥିବୀ ମା ରଜସ୍ୱାଳ ହୋଇଥାନ୍ତି ଏବଂ ସେଇଥିପାଇଁ ଆମେ ରଜ ପାଳନ କରୁଥାଉ, ତ ଆମମାନଙ୍କର ମଧ୍ୟ ଏହା ହିଁ ପ୍ରୟାସ ରହିଛି କିଭଳି ଏହି ରଜ ପର୍ବ ସାଙ୍ଗରେ ଆମେ ପିଲାମାନଙ୍କ ଭିତରେ ଏବଂ ବସ୍ତିରେ ରହୁଥିବା ଝିଅମାନଙ୍କ ଭିତରେ ଆମେ ସଚେତନତାର ବାର୍ତ୍ତା ପହଞ୍ଚାଇ ପାରିବୁ ଏବଂ ସେମାନେ ନିଜର ଏବଂ ନିଜର ସ୍ୱଚ୍ଛତା ଏବଂ ନିଜର ପରିଚ୍ଛନ୍ନତା ଏବଂ ଏଇ ମେନ୍ସୁରେସନ୍ ସମୟରେ କେଉଁଭଳି ନିଜର ହାଇଜିନ୍କୁ ମେଣ୍ଟେନ୍ କରିବେ ସେ ବିଷୟରେ ଆମେ ତାଙ୍କୁ ଆହୁରି ଅଧିକରୁ ଅଧିକ ସଚେତନ କରିବୁ କି ଆଗକୁ ଯାଇକି ସେମାନେ କୌଣସି ପ୍ରକାର ସ୍ୱାସ୍ଥ୍ୟ ଜନିତ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ। ନିହାତି ଭାବରେ ଯେଉଁଭଳି ଭାବେ ଆମେ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲେ ସେ ଯାହା କହୁଛନ୍ତି, ଆମେ ମଧ୍ୟ ଆଶା କରିବା ସେ ବିଭିନ୍ନ ବସ୍ତିରେ ବୁଲି ଯେଉଁ ଝିଅମାନଙ୍କୁ ଆୱାରନେସ୍ କରୁଛନ୍ତି ଋତୁସ୍ରାବକୁ ନେଇକି, ତା ସେ ତାଙ୍କର ସେଇ ପ୍ରୟାସ ଜାରି ରହୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଦୀପ ମଲ୍ଲିକଙ୍କ ସହ ଚିନ୍ମୟ ସାଙ୍ଗ, ରିପୋର୍ଟ ଅର୍ଗସ୍ ନ୍ୟୁଜ୍।